ନମସ୍କାର। ଆଚ୍ଛା, କୁହାଯାଏ ନା, ଯିଏ ଆପଣଙ୍କର ପ୍ରକୃତରେ ଆତ୍ମୀୟ ହେଇଥିବେ, ସିଏ ଆପଣଙ୍କ ହସ ପଛର ଲୁହଟାକୁ ବି ଭଲସେ ଚିହ୍ନି ପାରନ୍ତି। ସେମିତି ଭାଇ ଆଜି ସକାଳୁ ନେଇକି ପଳେଇ ଆସିଲା ଛୋଲେ ଭଟୁରେ। ମୋ ମନଟା ଯେହେତୁ ଟିକେ ଭଲ ନଥିଲା, ମତେ କହିଲେ, "ତୁ ଖା ମ, ଯାହା ଟେନସନ ଅଛି ମୁଁ ଦେଖିନେବି।" ଏଠି ମତେ ବାଢିକି ବି ଦେଇ ଦେଇଥିଲା। ମୁଁ ତାକୁ କହିଲି, "ଭାଇ, ଛୋଲେ ଗୋଟେ ପ୍ଲେଟରେ ବାଢିକି ଦେଲୁନୁ, ଇଏ କଣ ତାର ଭିତରେ ପୁରେଇ ଦେଲୁ?" ମତେ କହୁଛି, "ଦେ, ଖାଇଦେ ମ, ସବୁ ତ ପେଟକୁ ଯିବ ଆଉ କଣ।" ତ ଏଇଠି ବାଢିକି ଯାହା ହଉ ଦେଇ ଦେଇଥିଲା, ସେଇଟା ବଡ କଥା। ପୁଅ ପିଲାମାନେ ବାଢିକି ଦେବେ, ସେଇଟା ଆପଣମାନେ ଜାଣିପାରୁଥିବେ କେମିତିଆ ହେଇଥିବ। ତ ଏଠି ସାଙ୍ଗରେ ନେଇଯାଇଥିଲି ମୁଁ ଆଚାର। ଖିଆ ପିଆ ଭାଇର ମୋର ବସିକି ସାରି ଦେଇଥିଲୁ। ତାପରେ ବନେଇ ଦେଇଥିଲି ଗରମା ଗରମ ଅଦା ପକେଇକି ଚା। ବୋଉ ଆସି ଯାଇଥିଲା ସେତେବେଳକୁ ମନ୍ଦିରରୁ। ଆମେ ସାଙ୍ଗ ହେଇକି ବସିକି ଚା ପିଆ ପିଇ କରିଦେଇଥିଲୁ। ତ ଦିନଟି ଭଲ ହିଁ କଟିଥିଲା, ଯେହେତୁ ଆତ୍ମୀୟ ନିଜ ଲୋକ ଯୋଉମାନେ ଯଦି ଆପଣଙ୍କୁ ସାଥ ଦେବେ, ସପୋର୍ଟ ଦେବେ ମନ ଦୁଃଖ ଥିଲା ବେଳେ ବି, ତାହେଲେ ଦିନଟା ଅବଭିୟସଲି ଭଲ ହିଁ ଯିବ। ତ ସନ୍ଧ୍ୟାରେ ଥିଲା କୃଷ୍ଣର ଡାନ୍ସ କ୍ଲାସରେ ଆମର ଗୋଟେ ଛୋଟ ଝିଅର ବର୍ଥଡେ। ତା ବର୍ଥଡେ ସେଲିବ୍ରେସନ ଚାଲିଥିଲା। ଏଠି କୃଷ୍ଣାକୁ ଦେଖିପାରୁଥିବେ, ପୁରା ଅନେଇକି ବସିଛି, କେକ୍ ଟା ମତେ କେମିତି ମିଳିବ। ଦେଖିପାରୁଥିବେ, ସେ ଏଠି ଆଙ୍ଗୁଠି ଲଗେଇ ଚାଟି ବି ସାରିଲାଣି। ଆଗେ ଛୋଟ ପିଲାମାନେ ତ ସେଇଆ ନା, କେକ୍ ମିଳିଲା ମାନେ ସେ ଛାଡିବେନି। ଆଉ ବର୍ଥଡେ ମାନେ ହଉଛି, ଛୋଟ ପିଲା ଜାଣନ୍ତି ଯେ କେକ୍ ଆଉ ବଲୁନ। ଏଠି କୃଷ୍ଣାର ଇଏ ହଉଛନ୍ତି ମ୍ୟାମ୍, ତ କିଛି ପ୍ୟାରେଣ୍ଟସ୍ ବି ଥିଲେ। ଏଠି ହଉଛନ୍ତି କୃଷ୍ଣାର ସାର୍। ବହୁତ ଭଲ ସାର୍ ମ୍ୟାମ୍ ଦି ଜଣ ବହୁତ ଭଲ। ପିଲାମାନଙ୍କୁ ସମସ୍ତଙ୍କୁ ବହୁତ ସାରା ଭଲ ପାଇବା ଦିଅନ୍ତି। ଖେଳରେ ଖେଳରେ ତାଙ୍କ ସହିତ ବଢିଆ ବଢିଆ ଡାନ୍ସ ତାଙ୍କୁ ଶିଖାନ୍ତି। ଏଠି ପିଲାମାନଙ୍କର ଖିଆ ଆରମ୍ଭ ହେଇଯାଇଥିଲା କେକ୍। ଦେଖିପାରୁଥିବେ, କୃଷ୍ଣା ଏଠି ଜବରଦସ୍ତି ଯାଇକି ତାର ଜଣେ ଫ୍ରେଣ୍ଡ ତା କେକ୍ ରୁ ନେଇ ଆସିଲା, "ମୁଁ ଏଇଟା ହିଁ ଖାଇବି।" ଛୋଟ ପିଲାଙ୍କର ଏସବୁ ଦେଖିବାକୁ ଭାରି ମଜା ଲାଗେ। ତ ମ୍ୟାମ୍ ଆଉ ସାର୍ ମିଶିକି ସମସ୍ତଙ୍କୁ କେକ୍ ଦେଇ ଦେଇଥିଲେ କି ନାଇଁ, ଛୋଟ ପିଲା ସମସ୍ତେ କେକ୍ ଖାଇବେ। ତା ସହିତ ମତେ ବି ମିଳିଯାଇଥିଲା କେକ୍, ମାନେ ଖାଲି ମତେ ନୁହେଁ, ସବୁ ପେରେଣ୍ଟସ୍ ମାନଙ୍କ ପାଇଁ ବି ଥିଲା। ଦେଖନ୍ତୁ, ମତେ ବି ମିଳିଯାଇଥିଲା। ତ କୃଷ୍ଣା କହିଲେ, "ମାମା, ତମେ ଏଇଟା ଖାଇବନି, ମୁଁ ଘରକୁ ଗଲେ ଏଇଟା ମୁଁ ଖାଇବି, ହେଲା।" ତ ଏଠି ସିଏ ଖାଇବା ପାଇଁ ବହୁତ ଲେଟ୍ କରୁଥିଲା କୃଷ୍ଣା। ଏଠି ଦେଖନ୍ତୁ, ମୋର ଆଉ ଗୋଟେ ଫ୍ରେଣ୍ଡ। ବାଇ କରନ୍ତୁ। ସତରେ ମୋ ଫ୍ରେଣ୍ଡ ଭାବିଲେ କି ନାଇଁ, ସେଟା ମିରରରେ ମୁଁ ହିଁ ଥିଲି ମ। ତ ଘରକୁ ଆସିକି ପହଞ୍ଚିଲା ପରେ ଗରମା ଗରମ ଚା ଟିକେ ପିଆ ହେଇଥିଲା। ଆଚ୍ଛା, ମୁଁ ଏଠି କାହିଁ ହସୁଥିଲି କହିଲେ, ଭାଇ ମତେ ଏଇଠି ବସିକି ହସଉଥିଲା। ତ ଏଇଠି ଚା ଫା ପିଆ ପିଇ ସାରିବା ପରେ ଯାଇଥିଲୁ, ମୁଁ ଟିକେ ରେଷ୍ଟ କରୁଥିଲି। କୃଷ୍ଣା ଯାଇକି ବସି ପଡିଥିଲା ମୋ ପିଠିରେ, ମୋ ମୁଣ୍ଡ ଚିପି ଦଉଥିଲା, ତାପରେ ମୋ ହାତ ଚିପି ଦଉଥିଲା, "ମାମା, ଏଇଟା କରିଦେବି, ମାମା, ସେଇଟା କରିଦେବି।" ଏମିତି କରିକି ମୋ ସାଙ୍ଗରେ ଚାଲିଥିଲା ତାର ମସ୍ତି। ତ ରାତିରେ ଖିଆ ପିଆ ସାରିବା ପରେ ଏଠି କ୍ଷୀର ନେଇ ଆସିଲୁ କୃଷ୍ଣାର ମୋର ପିଇବା ପାଇଁ। ଦେଖନ୍ତୁ, କେତେ ବଢିଆ ଗୁଡ୍ ଗର୍ଲ ହେଇକି ମୁଁ ସବୁ କ୍ଷୀର ଫିନିଶ କରିଦେଲି। ମତେ ସବୁଠୁ ବେଶୀ ଭଲ ଲାଗେ କ୍ଷୀରର ମଲେଇଟା, ସରଟା।